ଆଜ୍ଞା ସାର୍ ନମସ୍କାର ଆଜ୍ଞା। ସାର୍ ଆମେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲୁ ସେପ୍ଟେମ୍ବର 10 ତାରିଖ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଅଣ୍ଡର ପ୍ରୋସେସରେ ଅଛି। ଆଜ୍ଞା ଆଜ୍ଞା ଆପଣଙ୍କ ଅସୁବିଧା ପାଇଁ ଦୁଃଖିତ ଆଜ୍ଞା। ଆପଣ କେତେ ତାରିଖରୁ ଆପ୍ଲାଏ କଲେ? ସେପ୍ଟେମ୍ବର 11 ତାରିଖ। ସେପ୍ଟେମ୍ବର 11 ତାରିଖ ଆପ୍ଲାଏ କଲେ। ଆପଣଙ୍କ ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସିଡିଂ ଅଛି? ସିଡିଂ ଏନାବୁଲ ଅଛି ସାର୍। ସେଥିରେ ଆପଣଙ୍କ ଡିବିଟି ଏନାବୁଲ ଅଛି ଆଜ୍ଞା? ଡିବିଟି ଏନାବୁଲ ଅଛି ସାର୍। ଠିକ୍ ଅଛି ସାର୍। ଆପଣଙ୍କ ଆବେଦନ ପ୍ରଦାନ ନମ୍ବରଟି କହିପାରିବେ? ଯେଉଁଟା ଏସ୍ୟୁରୁ ଆରମ୍ଭ ହେଉଛି ସେଇ ନମ୍ବରଟି କୁହନ୍ତୁ। ଆପଣ 11/9/2024 ଆପ୍ଲାଏ କରିଛନ୍ତି। ସେଟା ଆପଣଙ୍କ ଅଣ୍ଡର ପ୍ରୋସେସରେ ଅଛି। ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣ ଯେଉଁ କହୁଛନ୍ତି ଅଣ୍ଡର ପ୍ରୋସେସରେ ଅଛି ସେଟା ଆପଣଙ୍କୁ ପେମେଣ୍ଟ ଯାଇନି ତ ସେଥିଲାଗି ପ୍ରୋସେସିଂରେ ଅଛି। ଆପଣଙ୍କୁ ପେମେଣ୍ଟ ଗଲା ପରେ ଆମ ପାଖରେ ସେଟା ଆପଣ ସକ୍ସେସଫୁଲ ଶୋ କରିବ। ଠିକ୍ ଅଛି ଆଜ୍ଞା। ନା 24 ତାରିଖ ଯେଉଁ ପେମେଣ୍ଟଟା ତୃତୀୟ ପର୍ଯ୍ୟାୟ ପେମେଣ୍ଟ ଆସିବ ସେଥିରେ ଆମ ପେମେଣ୍ଟ ଆସିବ ନା ଆସିବ ନାହିଁ? ସାର୍ ଶୁଣନ୍ତୁ, ସରକାରଙ୍କ ତରଫରୁ ଯାହା ବି ଗାଇଡଲାଇନ୍ ଆସିଥିଲା, ଯଦି ଗାଇଡଲାଇନ୍ ଭିତରେ ଅଛନ୍ତି, ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ ଅଛି, ଏଲିଜିବଲ୍ ଅଛନ୍ତି, ନିଶ୍ଚିନ୍ତ ରୁହନ୍ତୁ ଆପଣ 24 ଦିନ ପଇସାଟି ପାଇପାରିବେ। ଆପଣ ଆମ ସହିତ ଯୋଗାଯୋଗ କରୁଥାନ୍ତୁ। ଯଦି ସରକାରଙ୍କ ଶୁଣନ୍ତୁ, ତରଫରୁ କିଛି ବି ତାରିଖ ଆମ ପଛରେ ଲୋକ ଆପ୍ଲାଏ କରିକି ପଇସା ପାଇଗଲେଣି, ଆମର ଆଜି ଯାଏଁ ପଇସା ବି ପାଇପାରୁନୁ। ଆଜ୍ଞା ଆଜ୍ଞା ଆପଣଙ୍କ ଅସୁବିଧାଟି ବୁଝିପାରୁଛି ଆଜ୍ଞା। ସେଟା ପାଇଁ ଦୁଃଖିତ। ସେଟା ସରକାରଙ୍କ ତ ସେଟା ଆପଣଙ୍କୁ ପେଜ୍ ୱାଇଜ୍ କିଛି କିଛି ଲୋକଙ୍କୁ ପଇସା ଆସୁଛି। ଠିକ୍ ଅଛି। ତ ଆପଣଙ୍କର ଯୋଉଟା କି ଆପଣ ପ୍ରୋସେସିଂରେ ଅଛି ତ ସେମିତି କିଛି ଅସୁବିଧା ନାହିଁ ଆଜ୍ଞା, ରିଜେକ୍ଟ ହେଇନି। ଆପଣ ନିଶ୍ଚିନ୍ତ ରୁହନ୍ତୁ। ଯଦି ସରକାରଙ୍କ ତରଫରୁ ଆପଣ ଏଲିଜିବଲ୍ ଅଛନ୍ତି ନିଶ୍ଚିନ୍ତ ଆପଣ ସୁବିଧା ପାଇବେ। ଠିକ୍ ଅଛି ଆଜ୍ଞା। ଆପଣ କହିପାରିବେ ଏଇଟା ରାସନ କାର୍ଡ ବେସିସରେ ମିଳୁଛି ନା ସେମିତି ମିଳୁଛି? ନା ଆଜ୍ଞା, ରାସନ କାର୍ଡର କୌଣସି ବି ଆବଶ୍ୟକ ନାହିଁ। ବିନା ରାସନ କାର୍ଡରେ ମଧ୍ୟ ଲୋକ ପଇସା ପାଇଛନ୍ତି। ଠିକ୍ ଅଛି ଆଜ୍ଞା। ନାଇଁ ଆଜି ଯାଏଁ ଅଣ୍ଡର ପ୍ରୋସେସ କ'ଣ ପାଇଁ ରହିଛି? ସାର୍ ଅଣ୍ଡର ପ୍ରୋସେସ ଯୋଉଟା ଅଛି ଏଇଟା ଆପଣଙ୍କ ଆଧାର କାର୍ଡ ଯୋଉ ବ୍ୟାଙ୍କ ସିଡିଂ ଥିଲା ବା ଡେବିଟ୍ ଏନେବଲ୍ ଥିଲା ତ ସେଟା ଆମ ପାଖରେ ତ ଆଜ୍ଞା ଆପଣ ବ୍ୟାଙ୍କ ରିଲେଟେଡ୍ ଇସ୍ୟୁ କିଛି ଶୋ କରିନି। ଠିକ୍ ଅଛି। ତ ସେଟା ସରକାରଙ୍କ ତରଫରୁ ସେଟା ଆପଣ ଭେରିଫିକେସନ୍ କରାଯାଉଛି। ଆମ ପାଖରେ ଆପଣଙ୍କର ଯାହା ବି ଶୋ କରୁଛି ଷ୍ଟାଟସ୍ କୋଡ୍ ତ ଷ୍ଟାଟସ୍ ଯାହା ଶୋ କରୁଛି ଆମେ ଆପଣଙ୍କୁ ସେ ବିଷୟରେ ଜଣାଉଛୁ। ଯେଟା ଅଣ୍ଡର ପ୍ରୋସେସ କହୁଛନ୍ତି ସେଟା ସରକାରଙ୍କ ତରଫରୁ ସେଟା ଭେରିଫିକେସନ୍ ମୋଡରେ ଅଛି। ସେଟା ଆପଣଙ୍କର ପଇସାଟି ଗଲା ପରେ ଆମ ପାଖରେ ସେଟା ସକ୍ସେସଫୁଲ ଶୋ କରିବ। ଠିକ୍ ଅଛି ଆଜ୍ଞା। ଇକ୍ୱାଇସି ସ୍ଥିତି ପେଣ୍ଡିଂ ଦେଖଉଛି। ସାର୍ ଇକ୍ୱାଇସି ସ୍ଥିତି ଆପଣ ପେଣ୍ଡିଂ ଶୋ କରୁଛି। ଯେହେତୁ ଆପଣ 11 ତାରିଖ ଆପ୍ଲାଏ କରିଛନ୍ତି, 11 ତାରିଖରେ ଆପଣ ବିନା ଓଟିପି ବିନା ଫିଙ୍ଗର ପ୍ରିଣ୍ଟରେ ଆପ୍ଲାଏ କରାଯାଉଥିଲା, ସେଥିଲାଗି ଆପଣ ସେଟା ପେଣ୍ଡିଂ ଦେଖଉଛି। ସେଟା କିଛି ଅସୁବିଧା ହବନି, ସରକାରଙ୍କର ସେଟା ଭେରିଫିକେସନ୍ କରାଯାଇଯିବ। ଠିକ୍ ଅଛି ଆଜ୍ଞା। ତ ପେମେଣ୍ଟ ଆମକୁ ମିଳିବ ନା ନାଇଁ ସେଇଟା କନଫର୍ମ ହବାର ଅଛି। ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ସାର୍ ଯଦି ଆପଣ ଯଦି ଏଲିଜିବଲ୍ ଅଛନ୍ତି, ଯଦି ଆପଣ ଡକୁମେଣ୍ଟ ଠିକ୍ ଅଛି, ନିଶ୍ଚିନ୍ତ ଆପଣ ପଇସା ପାଇବେ। ଠିକ୍ ଅଛି ଆଜ୍ଞା। କାନାଡା ବ୍ୟାଙ୍କରେ ସେ ଡିବିଟି ଆମର ଏନାବୁଲ ଅଛି, କିନ୍ତୁ ପେମେଣ୍ଟ ଡେବିଟ୍ ଆସିପାରୁନାହିଁ। ଏନେବଲ୍ ଅଛି ଆଜ୍ଞା। ଡେବିଟ୍ ଯଦି ଏନେବଲ୍ ଅଛି, ଆଧାର ସେଡିଂ ଅଛି, ନିଶ୍ଚିନ୍ତ ରୁହନ୍ତୁ ଆପଣ ଏ ସୁବିଧାଟି ପାଇପାରିବେ। ଠିକ୍ ଅଛି ଆଜ୍ଞା। କେୱାଇସି ଯୋଉ ପେଣ୍ଡିଂ ଲେଖୁଛି ସେଥିପାଇଁ ବ୍ୟାଙ୍କରେ କିଛି ଯାଇକି ଇକ୍ୱାଇସି କରିବାକୁ ପଡ଼ିବ ନା ପଡ଼ିବ ନାହିଁ? ସେଟା ବ୍ୟାଙ୍କରେ କିଛି କରିବା ପାଇଁ ପଡ଼ିବନି ଆଜ୍ଞା। ଆପଣଙ୍କୁ ଯୋଉଟା ଇକ୍ୱାଇସି ପେଣ୍ଡିଂ ଅଛି ସେଇଟା ଆପଣ ଯୋଉ ଆପ୍ଲାଏ କଲାବେଳେ ବିନା ଓଟିପି ବିନା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆପ୍ଲାଏ କରିଥିଲେ ସେଇଟା ପେଣ୍ଡିଂ ଶୋ କରୁଛି, ସେଇଟା କିଛି ଅସୁବିଧା ନାହିଁ। ଠିକ୍ ଅଛି ଆଜ୍ଞା। ସେଥିପାଇଁ ଆମ ତରଫରୁ ଆଉ କିଛି କରିବାକୁ ପଡ଼ିବ ନାହିଁ? ନାଇଁ ଆଜ୍ଞା, ସେମିତି କିଛି କରିବା ପାଇଁ ପଡ଼ିବନି ଆଜ୍ଞା। ଲୋକମାନେ ସେମିତି ଡାଉଟ୍ ଅଛନ୍ତି ନା ପେମେଣ୍ଟ ମିଳିବ ନା ମିଳିବ ନାହିଁ, ସେଇଠି ଆମର ଗୋଟେ ଡାଉଟ୍ ନା ରହୁଛି। ଆଜ୍ଞା, ତ ସେମିତି କିଛି ଅସୁବିଧା ନାହିଁ। ନିଶ୍ଚିନ୍ତ ରୁହନ୍ତୁ। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଯଦି ଡକୁମେଣ୍ଟ ଠିକ୍ ଅଛି, ଆପଣ ନିଶ୍ଚିନ୍ତ ସୁବିଧା ପାଇବେ। ଠିକ୍ ଅଛି ଆଜ୍ଞା। ଆମର 24 ତାରିଖ ତୃତୀୟ ପର୍ଯ୍ୟାୟ ଦିଆଯିବ ନା, ସେଥିରେ ମିଳିବ ନା ଆଜ୍ଞା ନାହିଁ ଆଜ୍ଞା କିଛି ଆଜ୍ଞା 24 କନଫର୍ମେସନ ଅଛି ତାରିଖ ଦିନ ଆପଣଙ୍କର? ଆଜ୍ଞା 24 ତାରିଖ ଦିନ ଯୋଉ କହୁଛନ୍ତି ସେଇଟା ସେମିତି ତ ଏବେ ଆମକୁ ଘୋଷଣା କରାଯାଏ। ଆପଣ ଆମକୁ ଯୋଗାଯୋଗ କରନ୍ତୁ। ଠିକ୍ ଅଛି। ତ ଯଦି ସରକାରଙ୍କ ତ ସେମିତି କିଛି ବି ତାରିଖ ଚେଞ୍ଜ କରାଯାଏ ତ ଆମେ ଆପଣଙ୍କୁ ଜଣାଇପାରିବୁ। ଠିକ୍ ଅଛି ଆଜ୍ଞା। ଠିକ୍ ଅଛି ସାର୍। ମୁଁ ଯୋଉ କମ୍ପ୍ଲେନଟା କଲି ଆପଣ ଉପରିସ୍ଥ ଅଫିସରଙ୍କୁ ଟିକେ କମ୍ପ୍ଲେନ ଜଣାନ୍ତୁ, ଲୋକର ଏମିତି ପେଣ୍ଡିଂ ଆଜ୍ଞା ଅଛି, ଆଜ୍ଞା ଆଜ୍ଞା ଆପଣ ଟିକେ ଆଜ୍ଞା କମ୍ପ୍ଲେନ ଆଜ୍ଞା ଜଣାନ୍ତୁ। ସାର୍ ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା। ଠିକ୍ ଅଛି ଆଜ୍ଞା ସାର୍। ଧନ୍ୟବାଦ ଆଜ୍ଞା। ସୁଭଦ୍ରା ହେଲ୍ପଲାଇନ୍କୁ କଲ୍ କରିଥିବାରୁ ଧନ୍ୟବାଦ ଆଜ୍ଞା। ଥ୍ୟାଙ୍କ ୟୁ।